ରାଜା ସାହୁ ଜଣେ ଚତୁର ରାଜନୀତିଜ୍ଞ ଅଥବା ଦକ୍ଷ ସେନାପତି ନଥିଲେ। କର୍ମଚାରୀମାନଙ୍କୁ ପ୍ରଶାସନରେ ସେ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିଥିଲେ। ସେ ମୁକ୍ତ ଭାବରେ ପ୍ରଜାମାନଙ୍କ ସହିତ ମିଶୁଥିଲେ ତଥା ସେମାନଙ୍କୁ ସୁଖ ଦୁଃଖ ବାଣ୍ଟୁଥିଲେ। ଯିଏ ତାଙ୍କୁ ଦେଖା କରୁଥିଲେ ତାଙ୍କ ପ୍ରତି ସର୍ବଦା ହୃଦୟରେ ଦୟାଦ ଭାବ ପୋଷଣ କରୁଥିଲେ। ତାଙ୍କ ବ୍ୟକ୍ତିତ୍ୱ ହିଁ ଥିଲା ମରାଠା ରାଜ୍ୟର ପ୍ରକୃତ ଶକ୍ତି। ସାହୁଜୀଙ୍କ ଆଧିପତ୍ୟ ସାମାଜିକ ନ ହୋଇ ବ୍ୟକ୍ତିଗତ ଥିଲା। ସାହୁଜୀଙ୍କ କୋହଳତା ଦୟାର୍ଥର ସୁଯୋଗ ନେଇ ତାଙ୍କ ପେଶୱା ବାଲାଜୀ ବିଶ୍ୱନାଥ ସମସ୍ତ କ୍ଷମତା ନିଜ ହାତକୁ ନେଇଯାଇଥିଲେ। ଫଳରେ ସାହୁଜୀ ନାମକୁ ମାତ୍ର ରାଜା ହୋଇ ରହିଯାଇଥିଲେ। ବର୍ତ୍ତମାନ ରାଜା ଅସ୍ତଗାମୀ ସୂର୍ଯ୍ୟ ହୋଇ ଯାଉଥିବା ବେଳେ ପେଶୱା ଉଦୀୟମାନ ଚନ୍ଦ୍ରରେ ପରିଣତ ହୋଇଯାଇଥିଲେ। ପେଶୱା କିନ୍ତୁ ସର୍ବଦା ନିଜକୁ ରାଜା ସାହୁଜୀଙ୍କ ଅଧସ୍ତନ ମନେ କରୁଥିଲେ। ତାର କାରଣ ସାହୁଜୀଙ୍କ ଅମାୟିକ ବ୍ୟକ୍ତିତ୍ୱ ଥିଲା। ଦୁର୍ବଳତା ସତ୍ତ୍ୱେ ସାହୁ ରାଜା ଥିଲେ। ତାଙ୍କ ମୃତ୍ୟୁ ପରେ ବିପଦ ଘନେଇ ଆସିଥିଲା। ତାଙ୍କ ପୁତ୍ର ରାମରାଜ ମହତ୍ୱହୀନ ହୋଇଯାଇଥିଲେ। ସେ ବାଧ୍ୟ ହୋଇ ପେଶୱାଙ୍କୁ ରାଜ୍ୟର ମୁଖ୍ୟ ରୂପରେ କାର୍ଯ୍ୟ କରିବା ପାଇଁ ଛାଡ଼ି ଦେଇଥିଲେ। ଏହି ପ୍ରକାରେ ପେଶୱାଙ୍କ ଉତ୍ଥାନ ଏବଂ ତାଙ୍କ ଶାସନ ପ୍ରତିଷ୍ଠା ହୋଇଥିଲା। ବାଲାଜୀ ବିଶ୍ୱନାଥ 1660 ଖ୍ରୀରେ ବାଲାଜୀ ବିଶ୍ୱନାଥଙ୍କ ଜନ୍ମ କୋଙ୍କଣ ସ୍ଥିତ ଶ୍ରୀ ବର୍ଦ୍ଧନ ନାମକ ଗ୍ରାମରେ ଚିତ୍ପବନ ବ୍ରାହ୍ମଣ ସମ୍ପ୍ରଦାୟର ଏକ ଭଟ୍ଟ ପରିବାରରେ ହୋଇଥିଲା। ରାଜା ସାହୁଜୀ 1713 ଖ୍ରୀରେ ତାଙ୍କୁ ନିଜର ପେଶୱା ରୂପରେ ନିଯୁକ୍ତି କରିଥିଲେ। ସେ ସାହୁଜୀଙ୍କ ପ୍ରତି ମନ ଓ ହୃଦୟର ସହିତ ମୃତ୍ୟୁ ପର୍ଯ୍ୟନ୍ତ ଆନୁଗତ୍ୟ ପ୍ରଦାନ କରିଥିଲେ। ତଦାନୀନ୍ତନ ସମୟ ଅତ୍ୟନ୍ତ କଠିନ ଥିଲା। ଉକ୍ତ ଦୁଃସମୟରେ ବାଲାଜୀ ବିଶ୍ୱନାଥ ଯଦି ଆନ୍ତରିକ ସହଯୋଗ କରିନଥାନ୍ତେ ତେବେ ହୁଏତ ସାହୁଜୀ ରାଜପଦ ହରାଇଥାନ୍ତେ। ସର୍ବପ୍ରଥମେ ବାଲାଜୀ ବିଶ୍ୱନାଥ ତାଙ୍କ ପ୍ରଭୁ ସାହୁଜୀଙ୍କ ସ୍ଥିତିକୁ ସୁଦୃଢ଼ କରିଥିଲେ। ସାହୁଜୀଙ୍କ ସମସ୍ୟା ଏବଂ ପେଶୱାଙ୍କ ସହାୟତା 1711 ଖ୍ରୀରେ ସେନାପତି ଚନ୍ଦ୍ରସେନ ସାହୁଜୀଙ୍କୁ ଛାଡ଼ି ତାରାବାଈଙ୍କ ସହିତ ଯୋଗ ଦେଇଥିଲେ। ଠିକ୍ ସେହିପରି ଅନ୍ୟ ଜଣେ ସେନାପତି ହୈବାତ ରାଓ ନିମ୍ବାଲକର ମଧ୍ୟ ତାରାବାଈଙ୍କ ସହିତ ଯୋଗ ଦେଇଥିଲେ। ଏହାଦ୍ୱାରା ସାହୁଜୀଙ୍କ କ୍ଷମତା ହ୍ରାସ ହୋଇ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ନିଜସ୍ୱ ବିଜ୍ଞତା ବଳରେ ବାଲାଜୀ ଉକ୍ତ ଘଡ଼ିସନ୍ଧି ମୁହୂର୍ତ୍ତରେ ସାହୁଜୀଙ୍କ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥିଲେ। ସେ ମହାଜନମାନଙ୍କ ଠାରୁ ସୁଧିଆ ଟଙ୍କା ଆଣି ଏକ ବଳିଷ୍ଠ ଓ ବିଶାଳ ସୈନ୍ୟବାହିନୀ ଗଠନ କରିଥିଲେ। ତାପରେ ସେ ତାରାବାଈଙ୍କୁ ଆକ୍ରମଣ କରି ଚନ୍ଦ୍ରସେନ ଏବଂ ଅନ୍ୟାନ୍ୟ ସର୍ଦ୍ଦାରମାନଙ୍କୁ ପରାସ୍ତ କରିଥିଲେ। ସେ ତାରାବାଈ ଏବଂ ତାଙ୍କ ପୁତ୍ର ଶିବାଜୀ ଦ୍ୱୟଙ୍କୁ ବନ୍ଦୀ କରି କାରାରୁଦ୍ଧ କରିଥିଲେ। ତାଙ୍କ ସହିତ ପରଶରାମପନ୍ତଙ୍କୁ ମଧ୍ୟ ବନ୍ଦୀ କରିଥିଲେ। ତାପରେ ସେ ରାଜାରାମଙ୍କ ଦ୍ୱିତୀୟ ପତ୍ନୀ ରଜାଲବାଈ ଏବଂ ତାଙ୍କ ପୁତ୍ର ଶମ୍ଭୁଜୀ ଦ୍ୱୟଙ୍କୁ ସିଂହାସନରେ ବସାଇଥିଲେ। ତାପରେ ତାରାବାଈଙ୍କୁ ଦୁର୍ବଳ କରିଦେବା ପାଇଁ ବାଲାଜୀ ରାମଚନ୍ଦ୍ର ପନ୍ତଙ୍କ ସହିତ ବନ୍ଧୁତ୍ୱ କରିଥିଲେ। ତାପରେ ସେ ମରାଠା ନୌବାହିନୀର ସର୍ବୋଚ୍ଚ ସେନାପତି କାନ୍ହାଜୀ ଅଙ୍ଗରିୟାଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ଏବଂ ସହଯୋଗିତା ସନ୍ଧି କରି ତାଙ୍କୁ ସାହୁଜୀଙ୍କ ପକ୍ଷରେ ଆଣିବାରେ ସଫଳ ହୋଇଥିଲେ। ତାପରେ ବାଲାଜୀ ତାଙ୍କ ପ୍ରଭୁଙ୍କର ଶକ୍ତିଶାଳୀ ବିଦ୍ରୋହୀ କୃଷ୍ଣରାଓ ଖଟେକର ଏବଂ ନାମଜୀ ଥୋରାଟ ଆଦି ସମସ୍ତଙ୍କୁ ପରାସ୍ତ କରିଥିଲେ। ମୋଗଲ ପ୍ରଶାସନ ଉପରେ ବୈଦେଶିକ ପ୍ରଭାବ କୂଟନୀତି ପ୍ରୟୋଗ ପୂର୍ବକ ବାଲାଜୀ ବିଶ୍ୱନାଥ ମରାଠା ଜାତିକୁ ନିଜ ସପକ୍ଷକୁ ନେଇ ଆସିଥିଲେ। ସେ 1719 ଖ୍ରୀରେ ଦାକ୍ଷିଣାତ୍ୟର ମୋଗଲ ରାଜ୍ୟପାଳ ହୁସେନ ଅଲି ସୟାଦ ବାହୀଙ୍କ ସହିତ ଏକ ସନ୍ଧି ସ୍ୱାକ୍ଷର କରିଥିଲେ। ଉକ୍ତ ସନ୍ଧି ଅନୁଯାୟୀ ମରାଠାମାନେ କେତୋଟି ପ୍ରଦେଶରେ ସାର୍ବଭୌମତ୍ୱ ପାଇପାରିଥିଲେ। ହେଲେ ମୋଗଲ ବାଦଶାହ ଫାରୁଖ ଖସିୟାର ଉକ୍ତ ସନ୍ଧିକୁ ସ୍ୱୀକୃତି ଦେଇନଥିଲେ। ଉକ୍ତ ସମୟରେ ପୁନଶ୍ଚ ହୁସେନ ଅଲି ଫାରୁଖ ଖସିୟାରଙ୍କୁ ସିଂହାସନଚ୍ୟୁତ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ପେଶୱା ବାଲାଜୀ ବିଶ୍ୱନାଥ ଅନ୍ୟାନ୍ୟ ମରାଠା ସର୍ଦ୍ଦାର ଏବଂ ଏକ ବିଶାଳ ବାହିନୀ ହୁସେନ ଅଲିଙ୍କୁ ସାହାଯ୍ୟ କରିବା ପାଇଁ ଦିଲ୍ଲୀ ଅଭିଯାନ କରିଥିଲେ। ହୁସେନ ଅଲି ଫାରୁଖ ଖସିୟାରଙ୍କୁ ସିଂହାସନଚ୍ୟୁତ କରିଥିଲେ। ତାପରେ ମରାଠା ବାହିନୀ ଦିଲ୍ଲୀରେ କିଛି ଦିନ ରହିଥିଲେ। ଉକ୍ତ ସମୟରେ ସେମାନେ ମୋଗଲ ଦରବାରର ଦୋଷ ଦୁର୍ବଳତା ସମ୍ବନ୍ଧରେ ଅନେକ କିଛି ଜାଣି ପାରିଥିଲେ। ମୋଗଲମାନଙ୍କୁ ଭୟ କରୁଥିବା ଦାକ୍ଷିଣାତ୍ୟର ଜନତା ସେମାନଙ୍କ ଦୋଷ ଦୁର୍ବଳତା ସହିତ ପରିଚିତ ହୋଇଯାଇଥିଲେ। ମୋଗଲ ସର୍ଦ୍ଦାରମାନଙ୍କର ସ୍ୱାର୍ଥପରତା ଏବଂ ପରସ୍ପରକୁ ହତ୍ୟା କରିବାର ତତ୍ପରତାକୁ ଦେଖି ମରହଟ୍ଟାମାନେ ଅନୁଭବ କରିଥିଲେ ଯେ ମୋଗଲ ସାମ୍ରାଜ୍ୟ ଧ୍ୱଂସ ହେବା ପାଇଁ ଦିନ ଗଡ଼ିବା ଆରମ୍ଭ ଦେଲାଣି। ଅର୍ଥାତ୍ ଅଚିରେ ମୋଗଲମାନଙ୍କ ପତନ ଆସନ୍ନ ବୋଲି ସେମାନେ ବଦ୍ଧମୂଳ ଧାରଣା ହୋଇଯାଇଥିଲେ। ହୁସେନ ଅଲିଙ୍କୁ ସାହାଯ୍ୟ କରିଥିବା ଯୋଗୁଁ ମୋଗଲ ଦରବାରରେ ମରାଠାମାନଙ୍କ ପ୍ରଭାବ ବିଶେଷ ବୃଦ୍ଧି ପାଇଥିଲା। ମରାଠାମାନେ ଚୌଠ ଆଦାୟ କରିବା ଅଧିକାର ପାଇଥିଲେ। ମୋଗଲମାନେ ସାହୁଙ୍କ ପତ୍ନୀ ଏବଂ ମଦନ ସିଂଙ୍କ ମାତାକୁ କାରାବାସରୁ ମୁକ୍ତ କରିଦେଲେ। ବାଲାଜୀ ବିଶ୍ୱନାଥଙ୍କ ଅନ୍ୟାନ୍ୟ କୃତିତ୍ୱ ଛତ୍ରପତି ସାହୁଜୀଙ୍କ ସଙ୍କଟ ଚାଲିବା
ଟାଳିବା ପରେ ଏବଂ ମୋଗଲ ପ୍ରଶାସନରେ ମରାଠାମାନଙ୍କ ପତନ ପ୍ରଭାବ ପକାଇବା ପରେ ବାଲାଜୀ ବିଶ୍ୱନାଥ ମରାଠା ସାମ୍ରାଜ୍ୟ ଗଠନ ଏବଂ ସୁଦୃଢ଼ୀକରଣ ଆଡ଼କୁ ମନୋନିବେଶ କରିଥିଲେ। ସେ ସେଥିପାଇଁ ନିମ୍ନଲିଖିତ କାର୍ଯ୍ୟ କରିଥିଲେ। ପେଶୱା ପଦବୀର ବଂଶାନୁକ୍ରମିକ କରିବା ପାଇଁ ସେ ସାହୁଜୀଙ୍କୁ ନାମକ ମାତ୍ର ଛତ୍ରପତିରେ ପରିଣତ କରି ଜୀବନ ବ୍ୟାପୀ ଭକ୍ତି ଓ ସମ୍ମାନ ପ୍ରଦର୍ଶନ କରୁଥିଲେ, ହେଲେ ସମସ୍ତ କ୍ଷମତା ନିଜ ପାଖରେ ରଖିଥିଲେ। ମରାଠା ସର୍ଦ୍ଦାରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଜାଗିରଦାର ପଦ୍ଧତି ଆରମ୍ଭ କରିଥିଲେ। ମରାଠା ସାମ୍ରାଜ୍ୟରେ ଏକତା ପ୍ରତିଷ୍ଠା କରିବା ଏବଂ ଶକ୍ତିଶାଳୀ କରିବା ପାଇଁ ସମସ୍ତ ମରାଠା ସର୍ଦ୍ଦାରଙ୍କୁ ନେଇ ସହଯୋଗିତା ପାଇଁ ସେ ଏକ ଉକ୍ତ ଆୟୁକ୍ତ ଗଠନ କରିଥିଲେ। ଉକ୍ତ ଆୟୁକ୍ତକୁ ଶକ୍ତିଶାଳୀ କରିବା ପାଇଁ ସେ ସମସ୍ତ ପ୍ରକାର ଆୟୋଜନ ଏବଂ ପଦକ୍ଷେପ ନେଇଥିଲେ। ନିଜ ନିଜର ଆଭ୍ୟନ୍ତରୀଣ ମତଦ୍ୱନ୍ଦ୍ୱଗୁଡ଼ିକର ସମାଧାନ କରିବା ପାଇଁ, କନ୍ଦଳଗୁଡ଼ିକୁ ବନ୍ଦ କରିବା ପାଇଁ ଆଦି ପାଇଁ ଆୟୁକ୍ତର ସମସ୍ତ ସର୍ଦ୍ଦାର ସମାନ ଅଧିକାର ପାଇଥିଲେ। ଉକ୍ତ ଆୟୁକ୍ତର ଛତ୍ରପତି ସାହୁ ଥିଲେ ତଥା ଆୟୁକ୍ତର ସମସ୍ତ କାର୍ଯ୍ୟ ତାଙ୍କରି ନାମରେ ହୋଇଥିଲା। ମରାଠାମାନଙ୍କର ଅର୍ଥନୀତିରେ ବାଲାଜୀ ବିଶ୍ୱନାଥ କେତେକ ସଂସ୍କାର ଆଣିଥିଲେ। ରାଜସ୍ୱ ଅଧିକାରୀମାନଙ୍କୁ ପେଶୱା ଏବଂ ଅଷ୍ଟପ୍ରଧାନ ମନ୍ତ୍ରୀମାନେ ନିଯୁକ୍ତି କରୁଥିଲେ। ସେମାନେ ସର୍ଦ୍ଦାରମାନଙ୍କୁ ମଧ୍ୟ ନିଯୁକ୍ତି କରୁଥିଲେ। ଯେହେତୁ ଛତ୍ରପତି ସାମରିକ ଏବଂ ଅର୍ଥନୈତିକ ସହାୟତା ପାଇଁ ନିର୍ଭର କରୁଥିଲେ, ତେଣୁକରି ସର୍ଦ୍ଦାରମାନଙ୍କ କ୍ଷମତା ଅଧିକ ଥିଲା। ଛତ୍ରପତିଙ୍କ କ୍ଷମତାକୁ ହ୍ରାସ କରିବା ପାଇଁ ବାଲାଜୀ ବିଶ୍ୱନାଥ ସେହିପରି କରିଥିଲେ। ଅନେକ ଗୁଡ଼ିଏ ଯୁଦ୍ଧ ଓ ସନ୍ଧି ମାଧ୍ୟମରେ ବାଲାଜୀ ବିଶ୍ୱନାଥ ମରାଠା ସାମ୍ରାଜ୍ୟର ଭିତ୍ତିକୁ ସୁଦୃଢ଼ କରିଥିଲେ। ବାଲାଜୀ ବିଶ୍ୱନାଥ ପେଶୱା ରାଜ୍ୟରେ ନିଯୁକ୍ତି ହେବା ବେଳକୁ ସମଗ୍ର ମହାରାଷ୍ଟ୍ର ଅବ୍ୟବସ୍ଥିତ ଏବଂ ଗୃହଯୁଦ୍ଧ ସଙ୍କଟ ଦେଇ ଗତି କରୁଥିଲା। ବାଲାଜୀ ବିଶ୍ୱନାଥ ନିଜସ୍ୱ ବିଜ୍ଞତା ଏବଂ କୂଟନୀତି ବଳରେ ସାମ୍ରାଜ୍ୟକୁ ସୁଦୃଢ଼ ଏବଂ ସ୍ଥିର କରିପାରିଥିଲେ। ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିପାରିଥିଲେ। ସେ କେତେକ ସଂସ୍କାର ମାଧ୍ୟମରେ ଅର୍ଥନୀତିକୁ ସୁଦୃଢ଼ କରିଥିଲେ। ସାହୁଜୀଙ୍କ ସମ୍ମାନକୁ ଉଚ୍ଚାସୀନ କରି ମୋଗଲମାନଙ୍କଠାରୁ ନ୍ୟାୟିକ ସ୍ୱୀକୃତି ମଧ୍ୟ ଆଣିପାରିଥିଲେ। ସେ ପେଶୱା ପଦବୀର ପ୍ରଭାବକୁ ଏତେ ବେଶୀ ବୃଦ୍ଧି କରିଥିଲେ ଯେ ପରବର୍ତ୍ତୀ ସମୟରେ ଛତ୍ରପତିଙ୍କଠାରୁ ପେଶୱା ଅଧିକ କ୍ଷମତାଶୀଳ ହୋଇଯାଇଥିଲେ। ପେଶୱା ପ୍ରକୃତ ଶାସକ ହୋଇଥିବା ବେଳେ ଛତ୍ରପତି ନାମକ ମାତ୍ର ଶାସକରେ ପରିଣତ ହୋଇଯାଇଥିଲେ। ସେ ମରାଠା ସର୍ଦ୍ଦାରମାନଙ୍କ ମଧ୍ୟରେ ଏକତା ଓ ସହଯୋଗିତା ପ୍ରତିଷ୍ଠା କରିବା କ୍ଷେତ୍ରରେ ସଫଳ ହୋଇଥିଲେ ତଥା ସେମାନଙ୍କ ମନ ମସ୍ତିଷ୍କରେ ପୂରେଇ ଦେଇଥିଲେ ଯେ ମୋଗଲମାନଙ୍କ ପତନରେ ହିଁ ମରାଠାମାନଙ୍କ ଉତ୍ଥାନ ସମ୍ଭବ ହେବ। ସେ ସର୍ବଦା କହୁଥିଲେ, ମୋଗଲ ସାମ୍ରାଜ୍ୟ ସର୍ବ ଉପରେ ହିଁ ମରାଠା ରାଜ୍ୟରେ ଛିଡ଼ା ହୋଇପାରିବ। ତେଣୁକରି ସେ ମରାଠା ମହାସଂଘ ଗଠନ କଲେ। ତେଣୁକରି ସାହୁଙ୍କ ବିଶ୍ୱସ୍ତ ସର୍ଦ୍ଦାରମାନଙ୍କୁ ସେମାନଙ୍କୁ ଜାଗିରରେ ସ୍ଥାୟୀ କରିବା ସହିତ ନୂତନ ଜାଗିର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ପ୍ରକାରେ ବାଲାଜୀ ବିଶ୍ୱନାଥ ତାଙ୍କ ରାଜନୈତିକ ଅଭିସନ୍ଧି ସମଗ୍ର ରାଷ୍ଟ୍ରରେ ପ୍ରଚାର ପ୍ରସାର କରି ଜାତୀୟତାବାଦର ଜନତାଙ୍କୁ ଉଦ୍ବୁଦ୍ଧ କରିଥିଲେ। ବାଜିରାଓ ଏକମ 1720 ବାଲାଜୀ ବିଶ୍ୱନାଥଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ବାଜିରାଓ ଏକମ ପେଶୱା ହୋଇଥିଲେ। ସର୍ଦ୍ଦାରମାନେ ତାଙ୍କ ବିରୋଧ କରିଥିଲେ। ତା ସତ୍ତ୍ୱେ ମଧ୍ୟ ଛତ୍ରପତି ସାହୁଜୀ ତାଙ୍କୁ ପେଶୱା ନିଯୁକ୍ତ କରିଥିଲେ। ତାଙ୍କର ଉକ୍ତ ସିଦ୍ଧାନ୍ତ ମରାଠାମାନଙ୍କ ସପକ୍ଷରେ ଥିଲା। ଏଥିରୁ ସାହୁଜୀଙ୍କ ସିଦ୍ଧାନ୍ତ ନେବା କ୍ଷମତା ଜଣାପଡ଼ିଥାଏ। ନିଃସନ୍ଦେହରେ ବାଜିରାଓ ଜଣେ ସାହସୀ ଯୋଦ୍ଧା, ସମର କୁଶଳୀ ଏବଂ ବୀର ପୁରୁଷ ଥିଲେ। ସେ ଚଢ଼ାଉ କରିବା ଯୁଦ୍ଧକୌଶଳରେ ଧୁରନ୍ଧର ଥିଲେ। କୂଟନୀତିର ସମସ୍ତ ପଦକ୍ଷେପ ସମ୍ବନ୍ଧରେ ସେ ପିତାଙ୍କଠାରୁ ଶିକ୍ଷା କରିଥିଲେ। ଉକ୍ତ ଗୁଣଗୁଡ଼ିକ ତାଙ୍କ ସଫଳତାର ଭିତ୍ତି ଥିଲା। ବାଜିରାଓ ଏକମ ପେଶୱା ହେବା ପରେ ସମୟରେ ସାମ୍ରାଜ୍ୟ ଦୁର୍ବଳ ହୋଇଥିଲା। ଉକ୍ତ ଦୁର୍ବଳତାର ସୁଯୋଗ ନେବା ପାଇଁ ସେ ତତ୍ପର ଥିଲେ। ସେ କହୁଥିଲେ, ବର୍ତ୍ତମାନ ସମୟ ଆସିଛି ଯେତେବେଳେ କି ଆମେ ହିନ୍ଦୁମାନେ ବିଦେଶୀମାନଙ୍କୁ ଭାରତ ମାଟିରୁ ତୋଳି ଦେଇ ଚିରନ୍ତନ ପ୍ରସିଦ୍ଧି ପାଇପାରିବା। ଆମେ ଏବେ ବିଦେଶୀ ବୃକ୍ଷର ଗଣ୍ଡିରେ ପ୍ରହାର କରିବା ଫଳସ୍ୱରୂପ ତାର ଶାଖାଗୁଡ଼ିକ ଆପେ ଆପେ ପୋଡ଼ି ଯାଇ ଖସିଯିବ। ସେତେବେଳେ ମରାଠା ସାମ୍ରାଜ୍ୟର ଅବସ୍ଥା ମଧ୍ୟ ଭଲ ନଥିଲା। ବାଲାଜୀ ବିଶ୍ୱନାଥ ଯଦିଓ ସମସ୍ୟାଗୁଡ଼ିକର ସମାଧାନ କରିଦେଇଥିଲେ, ହେଲେ ଏକ ସ୍ଥାୟୀ ବନ୍ଦୋବସ୍ତ କରିପାରି ନଥିଲେ। ବର୍ତ୍ତମାନ ସୁଦ୍ଧା କେତେକ ମରାଠା ସର୍ଦ୍ଦାର ଏବଂ କୋଲ୍ହାପୁରର ଶାସକ ସମ୍ଭାଜୀ ଦ୍ୱିତୀୟ ସାହୁଜୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରି ଚାଲିଥିଲେ। ନିଜାମ ଉଲ୍ ମୁଲ୍କ ଅସ୍ଥାୟୀ ଭାବରେ ଦାକ୍ଷିଣାତ୍ୟରେ ବସିଗଲେ। ହାଇଦରାବାଦରେ ସେ ନିଜର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ ଯୋଜନା କରୁଥିଲେ। ମରାଠାମାନଙ୍କ ପାଇଁ ତାହା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲା। ନିଜାମ ଉଲ୍ ମୁଲ୍କ ଜଣେ ଉତ୍ତମ କୂଟନୀତିଜ୍ଞ, ଷଡ଼ଯନ୍ତ୍ରକାରୀ, ମହାନ ସେନାପତି ଏବଂ ମରାଠାମାନଙ୍କର ଘୋର ବିରୋଧୀ ଥିଲେ। ସେତେବେଳେ ସାହୁଜୀଙ୍କ ଅର୍ଥନୈତିକ ଅବସ୍ଥା ଭଲ ନଥିଲା, ତେଣୁ ଶାସନ ପରିଚାଳନା କରିବା କଷ୍ଟକର ହୋଇପଡ଼ିଥିଲା। ସାହସ ଓ ଧୈର୍ଯ୍ୟ ତଳେ ତାହାର ସହିତ ବାଜିରାଓ ଏକମ ଉକ୍ତ ସଙ୍କଟର ସମ୍ମୁଖୀନ ହୋଇଥିଲେ। ଉକ୍ତ ସମୟରେ ରାଜପୁତମାନଙ୍କ ମଧ୍ୟରେ ମଧ୍ୟ ଗଣ୍ଡଗୋଳ ଦେଖାଦେଇଥିଲା। ତେଣୁ କେତେକ ରାଜପୁତ ଗୋଷ୍ଠୀଙ୍କୁ ବାଜିରାଓ ନିଜ ପକ୍ଷରୁ ନେବାରୁ ସକ୍ଷମ ହୋଇଥିଲେ। ମରାଠା ସାମ୍ରାଜ୍ୟର ବୃଦ୍ଧି ପାଇଁ ସେ
ବିଶେଷ ରୂପରେ ଆଜମେରର ସୁଆବ ଜୟନ୍ତ ସିଂ ଏବଂ ଯୋଧପୁରର ରାଜା ଅଜିତ ସିଂଙ୍କୁ ନିଜ ପକ୍ଷଭୁକ୍ତ କରିଥିଲେ। ତାପରେ ସେ ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ସମସ୍ତ ପ୍ରଚେଷ୍ଟା ଓ ସାଧନ ଓ ଶକ୍ତି ବିନିଯୋଗ କରିଥିଲେ। ବାଜିରାଓ ଏକମଙ୍କ ରାଜ୍ୟ ଜୟ। ବାଜିରାଓ ଏକମ ସଫଳତା ଯାତ୍ରା ପଥରେ ଅନେକ ବାଧାବିଘ୍ନ ଆସିଥିଲା। ସେ ସବୁକୁ ଆଡ଼େଇ ଦେଇ ମରାଠା ସାମ୍ରାଜ୍ୟ ବୃଦ୍ଧି କରିବାରେ ସେ ସଫଳ ହୋଇଥିଲେ। ମାଳବ ଏବଂ ଗୁଜରାଟ ଆକ୍ରମଣ। ବାଜିରାଓ ଏକମ ଅତ୍ୟନ୍ତ କ୍ଷୀଣ ପ୍ରଗତିର ମରାଠା ସାମ୍ରାଜ୍ୟ ବୃଦ୍ଧି ଓ ସ୍ଥିରତା କାମନା କରିଥିଲେ। ତେଣୁକରି ସେ ମାଳବ ଏବଂ ଗୁଜରାଟ ଆକ୍ରମଣ କରିଥିଲେ। ଉକ୍ତ ରାଜ୍ୟ ଦ୍ୱୟ ମୋଗଲ ସାମ୍ରାଜ୍ୟର ଅଂଶବିଶେଷ ଥିଲା। ସାହୁଜୀ କିନ୍ତୁ ମୋଗଲମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ। ତେଣୁକରି ବାଜିରାଓ ଏକମ ସୈନ୍ୟ ପ୍ରତ୍ୟାହାର କରି ଆଣିଥିଲେ। ମରାଠା ପ୍ରତିନିଧି ଶ୍ରୀ ପନ୍ତରାଓ ଏବଂ ପେଶୱା ବାଜିରାଓ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଲେ। ଶ୍ରୀ ପନ୍ତରାଓ ମୋଗଲମାନଙ୍କ ବିରୁଦ୍ଧରେ ଯୁଦ୍ଧରେ ପରିପନ୍ଥୀ ଥିଲେ ହେଲେ ମଧ୍ୟ ବାଜିରାଓ ମାଳବ ଏବଂ ଗୁଜରାଟ ଆକ୍ରମଣ କରିଥିଲେ। ଉକ୍ତ ଯୁଦ୍ଧରେ ମରାଠାମାନଙ୍କ ସଫଳତା ପରିଣାମ ସମ୍ପର୍କରେ ବିଶେଷ କିଛି ଜଣାଯାଏ ନାହିଁ। କର୍ଣ୍ଣାଟକ ଆକ୍ରମଣ। ମାଳବ ପରେ ପେଶୱା କର୍ଣ୍ଣାଟକ ଆକ୍ରମଣ କରିଥିଲେ, ଯାହାଫଳରେ କୋଲ୍ହାପୁରର ରାଜା ଶମ୍ଭୁଜୀ ଦେଓ ଏବଂ ନିଜାମ ତାଙ୍କର ଶତ୍ରୁ ହୋଇଯାଇଥିଲେ। ନିଜାମ ନିଜର ଚତୁରତା ବଳରେ ସାହୁଜୀ, ପନ୍ତରାଓ ଏବଂ ବାଜିରାଓକୁ ଭାଗ ଭାଗ କରିଦେଇଥିଲେ ଏବଂ ସମ୍ଭାଜୀ ଦ୍ୱୟଙ୍କୁ ସାହୁଜୀଙ୍କ ବିରୁଦ୍ଧରେ ଛିଡ଼ା କରାଇଦେଇଥିଲେ। ମରାଠାମାନଙ୍କୁ ଚୌଠ ଦେବା ନିଜାମ ବନ୍ଦ କରିଦେଇଥିଲେ। ବାଜିରାଓ ନିଜାମକୁ ଆକ୍ରମଣ କରି ପରାସ୍ତ କରିଦେଇଥିଲେ ଏବଂ ସନ୍ଧି ପାଇଁ ବାଧ୍ୟ କରିଥିଲେ। ଉକ୍ତ ସନ୍ଧି ଅନୁଯାୟୀ ନିଜାମ ଚୌଠ ସହିତ ଯୁଦ୍ଧ କ୍ଷତିପୂରଣ ଦେଇଥିଲେ ତଥା ସାହୁଜୀଙ୍କୁ ସମଗ୍ର ମହାରାଷ୍ଟ୍ରର ଛତ୍ରପତି ରୂପରେ ଗ୍ରହଣ କରିଥିଲେ। ତ୍ରିମ୍ବକରାଓ ଦାଭାଦେଙ୍କ ସଂଘର୍ଷ। ବାଜିରାଓ ଏକମ ଏବଂ ସେନାପତି ତ୍ରିମ୍ବକରାଓଙ୍କ ମଧ୍ୟରେ ମତଦ୍ୱନ୍ଦ୍ୱ ଘଟିଥିଲା। ତେଣୁ ସେମାନେ ଗଣ୍ଡଗୋଳ କରିବା ଆରମ୍ଭ କରିଦେଇଥିଲେ। ଉଭୟଙ୍କ ସୈନ୍ୟବାହିନୀ ଦାଭାଇଠାରେ ମିଳିତ ହୋଇଥିଲେ। ଉକ୍ତ ଯୁଦ୍ଧରେ ସେନାପତି ତ୍ରିମ୍ବକରାଓ ନିହତ ହୋଇଥିଲେ। ତାପରେ ପେଶୱା ନିଜେ ସେନାପତି ପଦ ଗ୍ରହଣ କରିଥିଲେ। ଫଳରେ ପେଶୱାଙ୍କ କ୍ଷମତା ଆହୁରି ବଢ଼ିଯାଇଥିଲା। ଦାଭାଇ ଯୁଦ୍ଧରେ ପେଶୱା ଦୁଇ ପ୍ରକାରେ ଉପକୃତ ହୋଇଥିଲେ। ପ୍ରଥମତଃ ଉକ୍ତ ଯୁଦ୍ଧରେ ତାଙ୍କ ନୀତିର ବିଜୟ ହୋଇଥିଲା। ଦ୍ୱିତୀୟ ତାହା ତାଙ୍କ ଉତ୍ଥାନର ବିଜୟ ଥିଲା। ଶମ୍ଭୁଜୀ ଦ୍ୱୟଙ୍କ ସହିତ ଯୁଦ୍ଧ। କୋଲ୍ହାପୁରର ରାଜା ସମ୍ଭାଜୀ ଦ୍ୱୟ ସର୍ବଦା ତାଙ୍କ ପ୍ରତିପକ୍ଷ ସାହୁଜୀଙ୍କ ପ୍ରତି ଈର୍ଷାପରାୟଣ ଥିଲେ। ତେଣୁକରି ସେ ସାହୁଜୀଙ୍କୁ ଆକ୍ରମଣ କରିଥିଲେ ହେଲେ ଯୁଦ୍ଧରେ ବାଜିରାଓ ଏକମ ତାଙ୍କୁ ପରାସ୍ତ କରିଥିଲେ। ତାପରେ ବାଣୀଠାରେ ଏକ ସନ୍ଧି ସ୍ୱାକ୍ଷର କରିବା ପାଇଁ ବାଧ୍ୟ କରିଥିଲେ। ଉକ୍ତ ସନ୍ଧି ଅନୁଯାୟୀ କୋଲ୍ହାପୁର ଏବଂ ସତାରା ବନ୍ଧୁତ୍ୱ ସୂତ୍ରରେ ବାନ୍ଧି ହୋଇଥିଲା। ଫଳସ୍ୱରୂପ ମରାଠାମାନଙ୍କୁ ଉଭୟ ଗୋଷ୍ଠୀ ନିକଟତର ହୋଇଥିଲେ ଏବଂ ମହାରାଷ୍ଟ୍ର ଆହୁରି ଶକ୍ତିଶାଳୀ ହୋଇଥିଲା। ଛତ୍ରସାଳକୁ ସାହାଯ୍ୟ। ପେଶୱା ବାଜିରାଓ ଏକମ ବୁଦେଲଖଣ୍ଡର ଶାସକ ଛତ୍ରସାଳକୁ ମୋଗଲମାନଙ୍କ ବିରୁଦ୍ଧରେ ସାହାଯ୍ୟ କରିଥିଲେ। ବୁଦେଲଖଣ୍ଡରୁ ମୋଗଲମାନଙ୍କୁ ବିତାଡ଼ିତ କରି ଛତ୍ରସାଳକୁ ବନ୍ଧୁ କରିଥିଲେ। ଛତ୍ରସାଳ ପେଶୱାଙ୍କୁ ନିଜର ପୁତ୍ର ରୂପରେ ଦେଖୁଥିଲେ ଏବଂ ସ୍ନେହ କରୁଥିଲେ। ତାଙ୍କ ରାଜ୍ୟକୁ ତିନି ଭାଗରେ ବିଭକ୍ତ କରି ଗୋଟିଏ ଭାଗ ଛତ୍ରପତି ଏବଂ ଅନ୍ୟ ଦୁଇଟି ଭାଗ ନିଜ ପୁତ୍ରମାନଙ୍କୁ ଦେଇଥିଲେ। ବୁଦେଲଖଣ୍ଡ ପାଇବା ପରେ ମରାଠାମାନଙ୍କର ସୀମା ଦୋଆବ ଏବଂ ଆଗ୍ରାର ସୀମାକୁ ସ୍ପର୍ଶ କରିଥିଲା। ନିଜାମଙ୍କ ସହିତ ଯୁଦ୍ଧ। ପେଶୱା ନିଜାମକୁ ଆକ୍ରମଣ କରି ଦ୍ୱିତୀୟ ଥର ପାଇଁ ଦୂରେଇ ସରାଇ ଯୁଦ୍ଧରେ ପରାସ୍ତ କରିଥିଲେ। ବାଧ୍ୟ ହୋଇ ନିଜାମ ମରାଠାମାନଙ୍କ ସହିତ ଏକ ସନ୍ଧି ସ୍ୱାକ୍ଷର କରିଥିଲେ। ଫଳସ୍ୱରୂପ ନିଜାମ ବାଧ୍ୟ ହୋଇ ଅନେକଗୁଡ଼ିଏ ଅପମାନଜନକ ସର୍ତ୍ତରେ ରାଜି ହୋଇଥିଲେ। ଉକ୍ତ ପରାଜୟ ନିଜାମଙ୍କ ପକ୍ଷେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା। ଉକ୍ତ ବିଜୟ ପାଇ ବାଜିରାଓ ସମଗ୍ର ଦେଶରେ ପ୍ରସିଦ୍ଧ ହୋଇଯାଇଥିଲେ। ତାପରେ ବାଜିରାଓ କୋଙ୍କଣରେ ମୁଣ୍ଡ ଟେକିଥିବା ବିଦ୍ରୋହୀଙ୍କୁ ଦମନ କରିଥିଲେ। ପର୍ତ୍ତୁଗୀଜମାନଙ୍କୁ ଆକ୍ରମଣ। ବିଦ୍ରୋହ ଦମନ କରିବା ପରେ ବାଜିରାଓ ପର୍ତ୍ତୁଗୀଜମାନଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କୁ ପରାସ୍ତ କରି ସେ ସନ୍ଧି ସ୍ୱାକ୍ଷର କରିବା ପାଇଁ ବାଧ୍ୟ କରିଥିଲେ। ସନ୍ଧି ଅନୁଯାୟୀ ପର୍ତ୍ତୁଗୀଜମାନେ 240 ଗୋଟି ଗ୍ରାମ, 8 ଗୋଟି ନଗର ଏବଂ 20 ଗୋଟି ବନ୍ଦର ମରାଠାମାନଙ୍କୁ ପ୍ରଦାନ କରିଥିଲେ। ପର୍ତ୍ତୁଗୀଜମାନଙ୍କ ପରାଜୟ ଫଳରେ ଇଂରେଜମାନେ ଭୟଭୀତ ହୋଇଥିଲେ। ପର୍ତ୍ତୁଗୀଜମାନଙ୍କ ପରେ ସେମାନେ ମଧ୍ୟ ମରାଠାମାନଙ୍କ ସହିତ ସନ୍ଧି କରିଥିଲେ। ଏହି ପ୍ରକାର ପଶ୍ଚିମ ସାଗର ତଟୀୟ ଅଞ୍ଚଳରେ ମରାଠାମାନଙ୍କ ସାର୍ବଭୌମତ୍ୱ ପ୍ରତିଷ୍ଠିତ ହୋଇଯାଇଥିଲା। ବାଜିରାଓ ଏକମଙ୍କ ଅନନ୍ୟ କୀର୍ତ୍ତି। ବାଜିରାଓ ଏକମ କେବଳ ଜଣେ ମହାନ ଯୋଦ୍ଧା ନଥିଲେ, ତତ୍ ସହିତ ତାଙ୍କଠାରେ ଜଣେ ଉତ୍ତମ ଶାସକଙ୍କ ସମସ୍ତ ସୁଗୁଣ ପୂରି ରହିଥିଲା। ମହାରାଷ୍ଟ୍ରର ଦୃଢ଼ୀକରଣ ଓ ଉନ୍ନତି ପାଇଁ ସେ ନିମ୍ନଲିଖିତ କାର୍ଯ୍ୟ କରିଥିଲେ। ବାଜିରାଓ ଏକମ ସମୟକାଳରେ ସିନ୍ଧିଆ, ହୋଳକାର ଏବଂ ଗାଏକୱାଡ଼ ଆଦି ମରାଠା ଶକ୍ତିଙ୍କର ଅଭ୍ୟୁଦୟ ହୋଇସାରିଥିଲେ। ବାଜିରାଓ ସେମାନଙ୍କ ମଧ୍ୟରୁ କାହାରିକୁ ହେଲେ ପେଶୱାଙ୍କଠାରୁ ଅଧିକ ଶକ୍ତିଶାଳୀ ହେବାକୁ ମଧ୍ୟ ଦେଇନଥିଲେ। ସେ କ୍ଷମତାର ସନ୍ତୁଳନ ରକ୍ଷା କରି ମରାଠା ସାମ୍ରାଜ୍ୟକୁ
ସୁରକ୍ଷିତ ରଖିଥିଲେ। ବାଜିରାଓ ଏକମ ମହାରାଷ୍ଟ୍ର ମଣ୍ଡଳର ସୁରକ୍ଷା ପାଇଁ ସତତ ଚେଷ୍ଟିତ ଥିଲେ। ତାଙ୍କ ଶେଷ ସମୟ ବେଳକୁ ସେ ଜୟ କରିଥିବା ମୋଗଲ ଅଞ୍ଚଳଗୁଡ଼ିକୁ ମରାଠା ସର୍ଦ୍ଦାରମାନଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ ତଥା ଯୌଥ ଆଦାୟ କରିବା ପାଇଁ ସ୍ୱାଧୀନତା ଦେଇଥିଲେ। ଏହି ପ୍ରକାର ସେ ସମସ୍ତ ମରାଠା ସର୍ଦ୍ଦାରଙ୍କୁ କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କ ଆଭ୍ୟନ୍ତରୀଣ କନ୍ଦଲକୁ ବନ୍ଦ କରିଦେଇଥିଲେ। ଯୁଦ୍ଧ ସମୟରେ ବିଳମ୍ବ ନ କରି ସେ କ୍ଷିପ୍ରତା ଦେଖାଇଥିଲେ। ଯୁଦ୍ଧର ଗତି ବିପରୀତ ଯିବା ଅନୁଭବ କରିବା ମାତ୍ରେ ସେ ସନ୍ଧି ସ୍ୱାକ୍ଷର କରି ଶତ୍ରୁଙ୍କୁ ଅପମାନିତ କରୁଥିଲେ। ତାଙ୍କ ଶତ୍ରୁ ମୋଗଲ ବାଦଶାହକୁ ଅପମାନିତ କରିବା ପାଇଁ ସେ ବୁଦେଲଖଣ୍ଡର ଶାସକ ଛତ୍ରସାଳଙ୍କୁ ଯୁଦ୍ଧରେ ସାହାଯ୍ୟ କରି ଏକ ଉତ୍ତମ ସୀମାନ୍ତ ବନ୍ଧୁ ପାଇଥିଲେ। ତାପରେ ଆକ୍ରମଣ କରି ମୋଗଲମାନଙ୍କୁ ପରାସ୍ତ କରିଥିଲେ। ତାଙ୍କ ଉତ୍ତମ କୂଟନୀତିର ତାହା ଏକ ଉଦାହରଣ ଥିଲା। ତାଙ୍କ ସମ୍ବନ୍ଧରେ କୁହାଯାଏ ଯେ ଚିନ୍ତା କରିବା ପାଇଁ ତାଙ୍କର ଏକ ମୁଣ୍ଡ ଏବଂ କାର୍ଯ୍ୟ କରିବା ପାଇଁ ହାତ ଥିଲା। ସେ ଉତ୍ତର ଭାରତ ଜୟ କରିବା ପାଇଁ ସର୍ବଦା ପ୍ରୟାସ ଜାରି ରଖିଥିଲେ ହେଲେ ଅପ୍ରାପ୍ତ ବୟସରେ ମୃତ୍ୟୁ ଯୋଗୁଁ ତାହା ପୂରଣ କରି ପାରିନଥିଲେ। ଆଧୁନିକ ଭାରତ ଇତିହାସରେ ବାଜିରାଓ ଏକ ନୂତନ ଆଶା ଓ ଉଦ୍ଦୀପନାର ସଞ୍ଚାର କରିଥିଲେ। ପତନୁଙ୍କୁ ହିନ୍ଦୁମାନଙ୍କୁ ପୂର୍ଣ୍ଣ ବିଜୟ ଆଶାର ଆଲୋକ ଦେଖାଇଥିଲେ ଏବଂ ସେମାନଙ୍କ ମଧ୍ୟରେ ରହିଥିବା ପାରସ୍ପରିକ ବିଦ୍ୱେଷ ଦୂର କରିବା ପାଇଁ କାର୍ଯ୍ୟ କରିଥିଲେ। ସେ ମୋଗଲମାନଙ୍କ ଦୁର୍ବଳତାକୁ ଠିକ୍ ଭାବରେ ଅଧ୍ୟୟନ କରି ଉକ୍ତ ଦୁର୍ବଳତାର ସୁଯୋଗ ନେଇ ମରାଠାମାନଙ୍କୁ ଏକ ସର୍ବଭାରତୀୟ ଶକ୍ତିରେ ପରିଣତ କରିଥିଲେ। ତାଙ୍କର ଆଶା ଥିଲା ଯେ ଭବିଷ୍ୟତରେ ମରାଠାମାନେ ହିଁ ମୋଗଲମାନଙ୍କର ସ୍ଥାନ ଗ୍ରହଣ କରିବେ। ଶିବାଜୀଙ୍କ ପରେ ମରାଠା ଜାତି ବାଜିରାଓଙ୍କ ରୂପରେ ଦ୍ୱିତୀୟ ମହାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଥିଲେ। ବାଜିରାଓ ଏକମଙ୍କ ମୃତ୍ୟୁ ପରେ ଦିଲ୍ଲୀ ପରବର୍ତ୍ତୀ ଛତ୍ରପତି ସାହୁଜୀଙ୍କ ଦରବାର ଭାରତୀୟ ରାଜନୀତିର କେନ୍ଦ୍ରସ୍ଥଳ ହୋଇଥିଲା। ବାଳାଜୀ ବାଜିରାଓ ବାଜିରାଓ ଏକମଙ୍କ ଦେହାନ୍ତ ପରେ ଛତ୍ରପତି ସାହୁଜୀ ତାଙ୍କ 19 ବର୍ଷର ପୁତ୍ର ବାଜିରାଓଙ୍କୁ ପେଶୱା ରୂପେ ନିଯୁକ୍ତ କରିଥିଲେ। ବାଲାଜୀ ବାଜିରାଓଙ୍କ ଡାକ ନାମ ନାନା ଥିଲା। ପେଶୱା ହେବା ପରେ ବାଲାଜୀ ବାଜିରାଓ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କଙ୍କଡ଼ର ସର୍ଦ୍ଦାର ଦୁଲାଜୀ ଆଙ୍ଗରେ ପେଶୱାଙ୍କ ପ୍ରତି ଅସନ୍ତୁଷ୍ଟ ଥିଲେ। ନାଗପୁରର ରଘୋଜୀ ଭୋସଲେ ନିଜେ ପେଶୱା ହେବା ପାଇଁ ଚାହୁଁଥିଲେ। ସେ ଛତ୍ରପତି ସାହୁଜୀଙ୍କ ସାନ ସଢୁ ଥିଲେ। ସେ ପେଶୱା ହୋଇ ନ ପାରିବାରୁ ବାଲାଜୀ ବାଜିରାଓଙ୍କ ବିରୋଧୀ ହୋଇ ଯାଇଥିଲେ।